ମୁଁ ଆଜି ପ୍ରସ୍ତୁତ କରୁଛି ବିନା ପିଆଜ ରସୁଣରେ ପନିର ତରକାରୀ। ମୁଁ ଏଠି ଫ୍ରେଶ୍ ଭେସୁଙ୍ଗା ପତ୍ର ବା କରି ପତ୍ତା ତାକୁ କୁହନ୍ତି କରି ଲିଭ୍ସ, ମୁଁ ତାକୁ ତୋଳିକି ନେଉଛି। ଫ୍ରେଶ୍ କଅଁଳିଆ କଅଁଳିଆ ହେଇଛି। ଆଜି ୟାର ବାସ୍ନା ବି ବହୁତ ଭଲ। ଏଥିରେ ମୁଁ ପନିରରେ ପକାଇବି, ମୁଁ ସେଥିପାଇଁ ନେଇକି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ମୁଁ କେତେ ସୁନ୍ଦର ଯେଉଁ ପନିର ତରକାରୀଟା କରିଛି ବିନା ପିଆଜ ରସୁଣରେ। ଆଜି ଭାବିବ ମୁଁ କାଜୁ ପେଷ୍ଟ ଦେଇଛି, ବହୁତ ରିଚ୍ ଦେଖାଯାଉଛି। ସେମିତି କିଛି ମୁଁ କିଛି ବି ପକାଇନି। ଘରୋଇ ବେସିକ୍ସ ମସଲାରେ ଇନଗ୍ରିଡ଼ିଏଣ୍ଟସରେ ମୁଁ ଘରୋଇ ଇନଗ୍ରିଡ଼ିଏଣ୍ଟସରେ ପକାଇଛି ଯାହା ଯାହା ଘରେ ମୋ ପାଖରେ ଥିଲା। ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଥରେ ଏମିତି ରୁଟି ପରଟାରେ କରିକି ଖାଆନ୍ତୁ, ଆଉ ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ମୁଁ ଏଠି ପନିର 250 ନେଇଛି, 250 ଗ୍ରାମ। ତାକୁ ମୁଁ ଛୋଟ ଛୋଟ ଯେପରି ପନିର ତରକାରୀ କରିବି ସେହି ଅନୁସାରେ ମୁଁ କାଟିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ପନିରକୁ କାଟିପାରିବେ, ଛୋଟ ବଡ଼ କରିପାରିବେ। ମୁଁ ମୋ ଇଚ୍ଛା ଅନୁସାରେ ମୁଁ କାଟିଛି, କାରଣ ମୁଁ 250 ପନିର ନେଇଛି, ସେହି ଅନୁସାରେ ମୁଁ କାଟିଛି। ପନିରକୁ ମୁଁ ଏଠି କାଟି ସାରିଲା ପରେ ଗୋଟେ ପାତ୍ରରେ ମୁଁ ଗରମ ପାଣି କରିଛି ବା ଉଷୁମ ପାଣି କରିଛି। ଗୋଟେ ବୋଲରେ ମୁଁ ସେ ଉଷୁମ ପାଣିକୁ ଢାଳିଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି, ଆଉ ହାଫ୍ ଚାମଚ ଚିନି ପକାଇଲି। ଚିକି ତାକୁ ଗୋଳେଇ ଦେଲି, କାହିଁକିନା ଆଜିକାଲି ପନିର ଗୁଡ଼ାକ ଯେତେ ଭଲ ଥିଲେ ବି ତାକୁ ଫ୍ରିଜରେ ରଖିଦେଲେ ସେ ପନିର ଟାଣ ଟାଣ ସବୁ ହେଇଯାଉଛି। ମୁଁ ଏଥିରେ ଉଷୁମ ପାଣିରେ କିଛି ସମୟ ପାଇଁ 15ରୁ ଅଧଘଣ୍ଟେ ଭିତରେ ମୁଁ ତାକୁ ରଖିଲି, ଯେହେତୁ ସେ ପନିରଟା ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ମୁଁ ଏଠି ବିଲାତି, ମୁଁ ଦେଶୀ ବିଲାତି ରଖିଥିଲି, ସେ ଦେଶୀ ବିଲାତିକୁ କାଟିଛି, ଆଉ ଅଦାକୁ କାଟିଛି। କାହିଁକିନା ମୁଁ ଯେହେତୁ ବିନା ପିଆଜ ରସୁଣରେ କରୁଛି, ମୋର କିଛି ପିଆଜ ରସୁଣ ମସଲା ପଡ଼ିବନି। ମୁଁ ଗୋଟେ ପ୍ୟାନ୍ରେ ପାଣି ଗରମ କରିକି ଯେଉଁ ବିଲାତି କାଟିଥିଲି ସେ ବିଲାତିକୁ ମୁଁ ଏଠି ପକାଇଛି, ଷ୍ଟିମ୍ କରିଛି। ଏଠି ଅଦାକୁ ବି ତା ସାଙ୍ଗରେ ଷ୍ଟିମ୍ କରାଇଦେଲି, କରିକି ଢାଙ୍କିକି ଷ୍ଟିମ୍ କଲି ବିଲାତିଟା ସିଝିବା ପର୍ଯ୍ୟନ୍ତ। ମୁଁ ଏଠି ଗୋଟେ ତାଟିଆ ନେଲି, ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ଟିକେ ପାଣି ଦେଇକି ତାକୁ ଭଲସେ ଫେଣ୍ଟି ଦେଇଛି। ଗୋଟେ ମସଲା ପେଷ୍ଟ କରିଛି। ଦେଖନ୍ତୁ ମୋର ମସଲା ପେଷ୍ଟ କିପରି ହୋଇଯାଇଛି। ମୁଁ ଏଠି ଯେଉଁ ବିଲାତିକୁ ନେଇଥିଲି ସେ ବିଲାତି ମୋର ହୋଇଗଲାଣି। ମୁଁ ସେ ବିଲାତିକୁ ଚୋପା ଛଡ଼େଇଛି, ଯେହେତୁ ମୁଁ ଗରମ ଚୋପା ଛଡ଼େଇଛି। ଟିକେ ଥଣ୍ଡା ହେଲେ ଆପଣ କରିବେ। ଆଉ ମୁଁ ଏଠି ଜାର୍ରେ ରଖିଛି, କିନ୍ତୁ ଜାର୍ରେ ମୁଁ ସେତେବେଳେ ବାଟିନି, କାହିଁକିନା ଜାର୍ ଖରାପ ହେଇଯିବ ଗରମ ବାଟିଲେ। ମୁଁ ସବୁ ଅଦାକୁ ବି ତା ସାଙ୍ଗରେ ପକାଇକି ମୁଁ ଏଠି କିଛି ସମୟ ପରେ ଥଣ୍ଡା ହେଲା ପରେ ମୁଁ ଗୋଟେ ପେଷ୍ଟ କରିଛି। ମୁଁ ଗୋଟେ ପ୍ୟାନ୍ ବସାଇଲି, ସେଥିରେ 2 ଚାମଚ ବଟର ପକାଇଲି। ବଟର ମେଲ୍ଟ କରିଗଲେ ମୁଁ ଏଠି ଯେଉଁ ପନିର ରଖିଥିଲି, ସେ ଯେଉଁ ପନିରକୁ ଉଷୁମ ପାଣିରେ ପକାଇଥିଲି, ସେଇ ପନିରକୁ ଟିକେ ଛାଙ୍କିକି କାଢ଼ି ଦେଇଛି। କାଢ଼ି ଦେଇ ସାରିଲା ପରେ କିଛି ସମୟ ପରେ ମୁଁ ଏ ପନିରକୁ ପକାଇଛି। ପନିରକୁ ଡାଇରେକ୍ଟ ପାଣିରୁ କାଢ଼ିକି ପକାଇବେନି, ଯେହେତୁ ପନିରରେ ପାଣି ପଶିଥିବ, ପୁଣି ଆମେ ପ୍ୟାନ୍ରେ ପକାଇଦେଲେ ପନିରରୁ ପାଣି ବାହାରିବ। ଦେଖନ୍ତୁ ମୋର କେମିତି ପାଣି ବାହାରୁଛି, କାହିଁକିନା ଯେହେତୁ ମୁଁ ଟିକେ ଛାଙ୍କିକି କିଛି ସମୟ ପାଇଁ ରଖିଦେଇଥିଲି। ସେ ପନିରକୁ ଆପଣ ସବୁ ଏଥିରେ ପକାଇଦେବେ। ପକାଇକି ତା ଦେହରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ତାର କେତେ ସୁନ୍ଦର ଦେଖିବେ କଲର୍ ଆସିବ। ଆମେ ଟିକେ ପନିରକୁ ଟସ୍ କରିଦେବା, କେତେ ସୁନ୍ଦର ତାର କଲର୍ ଆସିବ। ଟସ୍ କରିଦେଲା ପରେ ଦେଖନ୍ତୁ ମୁଁ ହାଲକା ବି ତାକୁ ଟିକେ ଓଲଟ ପାଲଟ କରିଦେଇଛି। ପନିରକୁ ବେଶୀ ସମୟ ଆମେ ଭାଜିବାନି, କାହିଁକିନା ପନିର ବେଶୀ ସମୟ ଭାଜିଲେ ଟାଣ ହୋଇଯିବ। ତାର କଲର୍ ଆସିଗଲାଣି। ଆମେ ଏବେ ପନିରକୁ ମୁଁ କାଢ଼ି ଦେଇଛି ସେ ପ୍ୟାନ୍ରୁ। କାଢ଼ିକି ସେ ପ୍ୟାନ୍ ପୁଣି ଆଉ ଥରେ ବସାଇଲି। ସେଥିରେ 2 ଚାମଚ ତେଲ ଦେଲି, ହାଫ୍ ଚାମଚ ଜିରା ଦେଲି, ଦେଇକି ମୁଁ ଟିକେ ତାକୁ ହାଲକା ଭାଜିଦେଲି। ମୁଁ ଏଠି ଯେଉଁ ପେଷ୍ଟ କରିଥିଲି ମସଲା ପେଷ୍ଟ, ସେ ମସଲା ପେଷ୍ଟକୁ ପକାଇଲି, ଆଉ ତାଟିଆଟାକୁ ଧୋଇ ଦେଇ ଟିକେ ପାଣି ଦେଇକି ତାକୁ ଗୋଳାଇ ଦେଲି। ମୁଁ ଏଠି ଯେଉଁ ଭେସୁଙ୍ଗା ପତ୍ର ଗଛରୁ ତୋଳିକି ଆଣିଥିଲି, ସେଇ ଭେସୁଙ୍ଗା ପତ୍ର, କଅଁଳିଆ ଭେସୁଙ୍ଗା ପତ୍ର ମୁଁ ଏଠି ପକାଇଛି। ବାସ୍ନା ମୁଁ ପକାଇଦେଲା ପରେ ମୁଁ ଘର ଦ୍ୱାରା ପୁରା ସବୁଆଡ଼େ ବାସ୍ନା ମାନେ କମ୍ପୁଛି ଭେସୁଙ୍ଗା ପତ୍ରର, ଏତେ ବାସ୍ନା ଭେସୁଙ୍ଗା ପତ୍ର। ମୁଁ ଏଠି ବିଲାତିକୁ ଅଦାକୁ ବାଟିଥିଲି ଯେଉଁ, ତାକୁ ପକାଇଲି। ପୁଣି ତାକୁ ଧୋଇ ଦେଇକି ଆଉ ଟିକେ ପକାଇକି ତାକୁ ଫୁଟାଇଦେଲି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମୁଁ ଏଠି ଲୁଣ ଆମେ ଜମା ପକାଇ ନାହାନ୍ତି, ସେଥିପାଇଁ ଆମେ ଟିକେ ଲୁଣ ପକାଇକି ତାକୁ ଫୁଟାଇଦେଲି। ଫୁଟିଗଲା ପରେ ମୁଁ ଏଠି ପନିରକୁ ପକାଇଲି। ପନିର ପକାଇକି କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଫୁଟାଇ ଦେଲି। ଫୁଟାଇ ଦେଲା ପରେ ମୁଁ ଏମିତି ଗୋଟେ ଜିନିଷ ପକାଇଛି ଯେ ମୋ ପନିରଟା ପୁରା ଗ୍ରେଭି କେତେ ସୁନ୍ଦର ଆସିଛି ଦେଖିବେ। ମୁଁ ଏଠି କଞ୍ଚା ଲଙ୍କା ଟିକେ ପକାଇଛି ସ୍ପାଇସି ପାଇଁ। ମୁଁ ଏଠି ଏ ଯେଉଁ କ୍ରିମ୍ ପକାଇଛି। ଏ କ୍ରିମ୍ଟା ହେଉଛି ଯେଉଁ କ୍ଷୀରରେ ସର, ସେ ସରକୁ କାଢ଼ିକି ମୁଁ ତାକୁ ଫେଣ୍ଟି ଦେଇଛି। ଟିକେ ଫେଣ୍ଟିକି ତା ଭିତରେ ମୁଁ ପକାଇଛି, ଆଉ କିଛି ମୁଁ ପକାଇନି। ଦେଖନ୍ତୁ ସେ ସରଟାକୁ ମୁଁ ପକାଇଛି। ଦେଖନ୍ତୁ ମୋତେ ସୁନ୍ଦର କ୍ରିମ୍ ଯେପରି କାଜୁ ପେଷ୍ଟ କରିଦେଲା ପରି ଟାଇପ୍ର ମୋର ହେଇଯାଇଛି।
गोटे बोल काढ़ी से पनीर तरकारी को काढ़ी मु जो क्रीम सर को पेस्ट कर पकईली आ पनीर को ग्रेट कर केते सुंदर मो चीज पकड़ा टाइप रो देखा जाउछि।